ଆଜି ହୋଲିର ପବିତ୍ର ଦିନ ହୋଲିର ଶୁଭ ଅବସରରେ ମହାପ୍ରଭୁ ଜଗନ୍ନାଥ ମା ସମଲେଇଙ୍କର ଆଶୀର୍ବାଦ ସମ୍ବଲପୁର ବାସୀଙ୍କ ଉପରେ ରହୁ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କ ଉପରେ ରହୁ 4.5 କୋଟି ଓଡ଼ିଆଙ୍କ ଉପରେ ରହୁ ଏଇଟା ହିଁ ମୋର କାମନା ଭାରତ ମାତା କି जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।